ପ୍ରାଚୀନ ଭାରତର କଥା। ଏକ ରାଜକୁମାରୀ, ନାମ ସାବିତ୍ରୀ। ନିଜ ଜୀବନ ସାଥୀଙ୍କୁ ଖୋଜିବା ପାଇଁ ସେ ପ୍ରବେଶ କରିଥିଲେ ଗଭୀର ଅରଣ୍ୟରେ। ସେଠାରେ ସେ ଦେଖିଥିଲେ ସରଳ ଓ ସତ୍ୟବାଦୀ ଯୁବକ ସତ୍ୟବାନଙ୍କୁ। ରାଜସିକ ଜୀବନ ନଥିଲା, କିନ୍ତୁ ତାଙ୍କ ମନ ଥିଲା ପବିତ୍ର ଓ ନିଷ୍କପଟ। ସେହି ପ୍ରଥମ ଦେଖା କେବଳ ଏକ ମୁହୂର୍ତ୍ତ ନୁହେଁ ଥିଲା। ସେହି ମୁହୂର୍ତ୍ତରୁ ଆରମ୍ଭ ହୋଇଥିଲା ଏକ ଅମର ପ୍ରେମ କାହାଣୀ। କିନ୍ତୁ ଭାଗ୍ୟ ଅନ୍ୟ କିଛି ଲେଖିଥିଲା। ଋଷିମାନେ ସତର୍କ କରିଥିଲେ, ସତ୍ୟବାନଙ୍କ ଜୀବନ ମାତ୍ର ଏକ ବର୍ଷ ପର୍ଯ୍ୟନ୍ତ। ସମସ୍ତେ ସାବିତ୍ରୀଙ୍କୁ ନିଷ୍ପତ୍ତି ବଦଳାଇବାକୁ କହିଥିଲେ। କିନ୍ତୁ ସେ କହିଥିଲେ, ପ୍ରେମ ଭୟକୁ ମାନେ ନାହିଁ। ଅଗ୍ନିକୁ ସାକ୍ଷୀ ରଖି ସାବିତ୍ରୀ ଓ ସତ୍ୟବାନ ବିବାହ ବନ୍ଧନରେ ବାନ୍ଧି ହେଲେ। ଏକ ପଟେ ପ୍ରେମ। ରାଜମହଲ ଛାଡ଼ି ସାବିତ୍ରୀ ଗ୍ରହଣ କରିଥିଲେ ସରଳ ଅରଣ୍ୟ ଜୀବନ। କିନ୍ତୁ ଏକ ଦିନ ଭବିଷ୍ୟବାଣୀ ସତ୍ୟ ହେଲା। ଅରଣ୍ୟ ମଧ୍ୟରେ ସତ୍ୟବାନ ହଠାତ୍ ଭୂମିରେ ଢଳି ପଡ଼ିଲେ। ସେହି ସମୟରେ ଅନ୍ଧକାର ମଧ୍ୟରୁ ଆସିଲେ ମୃତ୍ୟୁର ଦେବତା ୟମ। ଯମରାଜ ସତ୍ୟବାନଙ୍କ ପ୍ରାଣକୁ ନେଇ ଚାଲିଗଲେ। କିନ୍ତୁ ସାବିତ୍ରୀ ରୁକିଲେ ନାହିଁ। ପ୍ରେମ, ଭକ୍ତି ଓ ସାହସରେ ସେ ମୃତ୍ୟୁକୁ ମଧ୍ୟ ଅନୁସରଣ କଲେ। ସାବିତ୍ରୀଙ୍କ ଧୈର୍ଯ୍ୟ ଓ ବୁଦ୍ଧି ଦେଖି ଯମରାଜ ପ୍ରସନ୍ନ ହେଲେ। ସେ ଦେଲେ ତିନୋଟି ବରଦାନ। ତାପରେ ଯମରାଜ ବୁଝିଲେ, ସତ୍ୟ ପ୍ରେମ ଓ ଭକ୍ତିର ଶକ୍ତି ସମ୍ମୁଖରେ ମୃତ୍ୟୁ ମଧ୍ୟ ଛୋଟ ପଡ଼ିଯାଏ। ଶେଷରେ ସତ୍ୟବାନ ପୁଣି ଜୀବନ ପାଇଲେ। ସାବିତ୍ରୀଙ୍କ ପ୍ରେମ ଅମର ହୋଇ ରହିଲା ଏବଂ ସେହି ପବିତ୍ର ସ୍ମୃତିକୁ ନେଇ ଆଜି ମଧ୍ୟ ର ଅନେକ ବିବାହିତ ନାରୀ ଭକ୍ତିଭାବରେ ପାଳନ କରନ୍ତି ସାବିତ୍ରୀ ବ୍ରତ।